ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଭାରତରେ ପ୍ରଥମ ଓଡ଼ିଶା ଉତ୍ପାଦନ କରିବ ଚିପ୍, ହଟିବ ଦେଶର ସଙ୍କଟ, ପ୍ରତିଷ୍ଠା ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ। ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ, ସମାଲୋଚନା କଲେ ବିଜେପି ଓ କଂଗ୍ରେସ। ସୁଶାନ୍ତ ଓ ଦିବ୍ୟଶଙ୍କରଙ୍କ ଭାବମୂର୍ତ୍ତି ସଜାଡ଼ିବାକୁ ନବୀନ କରିବେ 78 କିଲୋମିଟର ରୋଡ୍ ଶୋ। ଅପରାଜିତାଙ୍କୁ କଡ଼ା ଜବାବ ଦେଲେ ସୁଲତା ଦେଓ, ଆମ ମୁଖ୍ୟମନ୍ତ୍ରୀଙ୍କ କାମ କଥା କହେ ବ୍ରାଣ୍ଡିଂ ଲୋଡ଼ା ନାହିଁ। ବଦଳିବେ ପିସିସି ପ୍ରଭାରୀ, ଡକ୍ଟର ଏ ଚେଲାକୁମାରଙ୍କ ପ୍ରଦର୍ଶନକୁ ନେଇ ଖୁସି ନାହାନ୍ତି କଂଗ୍ରେସ ହାଇକମାଣ୍ଡ। ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କ ମୃତ୍ୟୁକୁ ତଦନ୍ତ ଅଧିକ ସମୟ ହେଲାଣି ଦୀପାଳି। ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଜାତୀୟ ସମ୍ମିଳନୀ ଭୁବନେଶ୍ୱର। ନ୍ୟାସନାଲ ଏଜୁକେସନ ପଲିସି 2020 ଯୁକ୍ତ 2 ପରେ ଛାତ୍ରଛାତ୍ରୀ ବିଇଡିରେ ଆଡମିସନ କରିପାରିବେ, ଦେଶରେ 57 ବିଶ୍ୱବିଦ୍ୟାଳୟରେ ମିଳିବ ଏହି ସୁବିଧା। କରୋନା ସକ୍ରିୟ ମାମଲା ଟପିଲା 2500, H3N2 ଭୂତାଣୁ ସଂକ୍ରମଣ ନେଇ ଚିନ୍ତାରେ ସରକାର। କୋର୍ଟ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି, ନ୍ୟାୟିକ ଭ୍ରାତୃତ୍ୱ ଏହା ବିରୁଦ୍ଧରେ ଏକଜୁଟ ହେବା ଜରୁରୀ, ପୂର୍ବତନ CJI। ବିହାର ରାଜନୀତି ହଲଚଲ, RJD JDU ମଧ୍ୟରେ ଫାଟ, ପୁଣି ବିଜେପିକୁ ଫେରିବେ ନୀତିଶ କୁମାର। ମନୀଷ ସିସୋଦିଆଙ୍କୁ ସମର୍ଥନ କଲା ସରକାରୀ ସ୍କୁଲ, ମାମଲା ରୁଜୁ ଦିଲ୍ଲୀ। ହୋଲି ପାଇଁ ଗୋରଖପୁର ବଜାରରେ ବୁଲଡୋଜର ପିଚକାରୀ, ମୋଦୀ ମାସ୍କ ଓ ଯୋଗୀ କ୍ୟାବ୍, ପ୍ରବଳ ଚାହିଦା ଉତ୍ତରପ୍ରଦେଶ। ଦେଶରେ ଅଛନ୍ତି 2967 ବାଘ, ବାଘ ମୃତ୍ୟୁ ବିଷୟରେ ଜବାବ ଦେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଗୋହତ୍ୟା କରୁଥିବା ବ୍ୟକ୍ତି ନର୍କକୁ ଯିବ, କହିଲେ ଆହ୍ଲାବାଦ ହାଇକୋର୍ଟ। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ କିଛିଟା ସୁଧାର ଆସିଛି, $1 ମୂଲ୍ୟ ଶୁକ୍ରବାର ଦିନ 81.96 ରହିଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ମିଶି ଟେଷ୍ଟ କ୍ରିକେଟ ମ୍ୟାଚ୍ ଦେଖିବେ ନରେନ୍ଦ୍ର ମୋଦି। ଜାତିସଂଘରେ ପାକିସ୍ତାନକୁ ଭାରତର ଭର୍ସନା, ଗିରଫ ହେବେ ଇମ୍ରାନ ଖାନ, ଆରେଷ୍ଟ ୱାରେଣ୍ଟ ଧରି ପୂର୍ବତନ ପ୍ରାଇମ୍ ମିନିଷ୍ଟରଙ୍କ ଘରେ ପହଞ୍ଚିଲା ପୋଲିସ ପାକିସ୍ତାନ। ପ୍ରଥମ ଥର ପାଇଁ ସମୁଦ୍ର ମଝିରେ ହେବ INS ବିକ୍ରାନ୍ତ ନୌସେନା କମାଣ୍ଡର ବୈଠକ।